ଆମ ଉତ୍କଳୀୟ ଧର୍ମ ସଂସ୍କୃତିରେ ମା କାଳୀ ଓ ଭଗବାନ ଶିବଙ୍କର ମହିମା ସର୍ବବିଦିତ। ବିଶେଷତଃ ଗଞ୍ଜାମର ସାଂସ୍କୃତିକ ପୃଷ୍ଠଭୂମିକୁ ଅନୁଧ୍ୟାନ କଲେ ସର୍ବଧର୍ମ ସମନ୍ୱୟର ନାଟକ ଦଣ୍ଡନାଟ, ଯାହା ବିଶ୍ୱ ଦରବାରରେ ପ୍ରସିଦ୍ଧ ହେବା ଯୁକ୍ତିଯୁକ୍ତ। ଆଜକୁ ବହୁ ବର୍ଷ ଧରି ଏହି ନାଟରେ ପୌରାଣିକ ଚରିତ୍ର, ଧର୍ମ, ସାହିତ୍ୟ ଓ ସଂସ୍କୃତିକୁ ପରିମାର୍ଜିତ କରିବାରେ ସିଦ୍ଧହସ୍ତ। ଦଣ୍ଡନାଟର ମୁଖ୍ୟ ଉଦ୍ଦେଶ୍ୟ ସମନ୍ୱୟର ପ୍ରତିଷ୍ଠା ଓ ଐକ୍ୟତା ସୃଷ୍ଟି। ଏଥିରେ ଭୁକ୍ତା, ବୀଣାକାର, ଦଣ୍ଡୁଆ, ଢୋଲ ବାଦକ, ବଡୁ ରକ୍ଷକ, ଚଢ଼େୟା ଇତ୍ୟାଦି ବିଭିନ୍ନ ଚରିତ୍ର ଏହି ନାଟକରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଗଞ୍ଜାମର ସମସ୍ତ ଦଣ୍ଡନାଚର କର୍ମକର୍ତ୍ତା ଓ ବିଭିନ୍ନ